ତୁମେ ସ୍ନେହମୟୀ, ତୁମେ ପ୍ରେମମୟୀ, ତୁମେ ଶକ୍ତିମୟୀ ଜଗତ ଜନନୀ ମା, ତୁମେ କରୁଣାମୟୀ, ତୁମେ ଦୟାମୟୀ, ଜଗତ ଜନଙ୍କୁ ସାହା ହୁଅ ମା। ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗାପୂଜା ଅବସରରେ ଓଡ଼ିଶା ଟାଇମ୍ସ ପରିବାର ତରଫରୁ ଆପଣଙ୍କୁ ଅନେକ ଅଭିନନ୍ଦନ। ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି ଏବଂ ପ୍ରଗତି ହେଉ, ମା ଦୁର୍ଗାଙ୍କ ପାଖରେ ଏତିକି ଆମର କାମନା। ମା ଜଗଜ୍ଜନନୀଙ୍କ ଧରାଧାମରେ ଅବତରଣ, ଚାରିଆଡ଼େ ଉତ୍ସବ ମୁଖର ପରିବେଶ, ଚାରିଆଡ଼େ ଆଧ୍ୟାତ୍ମିକତାର ମହକ, ପୂଜା ମଣ୍ଡପଗୁଡ଼ିକ ସାଜସଜ୍ଜାରେ ଝଲସୁଛି, ରଙ୍ଗ ବେରଙ୍ଗର ଆଲୋକମାଳା ଏବଂ ସୁନ୍ଦର ତୋରଣମାନ ମୋହି ନେଉଛି ଭକ୍ତଙ୍କର। ସନ୍ଧ୍ୟା ଧୂପ ଦୀପ, ଘଣ୍ଟ ଘଣ୍ଟା ଆଳତୀ ପ୍ରବଚନରେ ପ୍ରକମ୍ପିତ ପରିବେଶ, ସମସ୍ତଙ୍କ ମନ ମା ପାଖରେ ସମର୍ପିତ। କିଏ କେଉଁ ଭାବରେ ମା ଭବାନୀଙ୍କ ପୂଜା କରୁଛି ରୀତିନୀତି ଆଉ ନିଷ୍ଠାର ସହିତ। ନବରାତ୍ରି ପୂଜା ହେସି, 9 ତାରିଖରୁ ଆମର ପୂଜା ଆରମ୍ଭ ହୋଇକରି ଆଜି 9 ଦିନରେ ଆମର ସିଦ୍ଧିଦାତ୍ରୀଙ୍କର ପୂଜା ସରିଯାଇଛି। ଆମେ ଭେଟିଥିଲୁ ସେମିତି ଏକ ମାଙ୍କ ଭକ୍ତ, ଯିଏ ବଲାଙ୍ଗୀର ସ୍ଥିତ ପେଲେସ ଲାଇନ୍ରେ ପୂଜା ମଣ୍ଡପରେ ନିଷ୍ଠା ସହକାରେ ପୂଜା କରୁଛନ୍ତି। ବଲାଙ୍ଗୀର ସହର ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପରେ ପୂଜା ଚାଲିଥିବା ବେଳେ ପାଟଣେଶ୍ୱରୀ ସମଲେଶ୍ୱରୀ ମନ୍ଦିରରେ ବି ରୀତିନୀତି ସହକାରେ ଚାଲିଛି ପୂଜା। କେମିତି ଚାଲିଛି ପୂଜା, କ'ଣ ରହିଛି ବିଧି, କ'ଣ କହୁଛନ୍ତି ମନ୍ଦିରର ପୂଜାରୀ? ମହାଳୟା ଠାରୁ ପ୍ରତିପତାରେ କଳଶ ଗୁଡ଼ା ହେବା, ମହାଳୟାରେ ମା ଧବଳମୁଖୀ ଭେଷ ହେବେ, ଆଉ ଭକ୍ତମାନେ ଯୋଗି ରହିଛନ୍ ଯେ ମାଙ୍କର ଏଇ ନବରାତ୍ର ପୂଜାର ଲାଗି ଭକ୍ତମାନେ ମନ୍ଦିରକେ ଆସିକରି ଅତି ଶାନ୍ତି ଶୃଙ୍ଖଳାରେ ମାଙ୍କୁ ଦର୍ଶନ କରୁଛନ୍ତି, ମାନସିକ ଅଖଣ୍ଡ ଜଳେଇଛନ୍ତି। ମାଙ୍କର ମହାଳୟାରୁ ମାଙ୍କେ ଅତି ଶାନ୍ତି ରୂପରେ ଧବଳମୁଖୀ ଭେଷରେ ଦେଖୁଛନ୍, ମହା ଆଳତି ହେଉଛି, ଆର୍ ମାଙ୍କୁ ସମସ୍ତେ ଆସିକରି ପୂଜା ସେବା ଅତଳି କରୁଛନ୍ତି। ମନ୍ତ୍ର ଯନ୍ତ୍ର ତନ୍ତ୍ର ନୈବେଦ୍ୟରେ ମାଙ୍କର ପୂଜା ହେଉଛି, 9ଟି ରୂପରେ 9ଟି କର୍ତ୍ତା ରହିଛନ୍ତି, ହୋମ ଯଜ୍ଞ ହେଉଛି, ମହାଆଳତିରେ ଘଣ୍ଟ ଶଙ୍ଖ ବାଜି ମାଙ୍କୁ ଅର୍ପଣ କରାଯାଉଛି। ବଲାଙ୍ଗୀର ବ୍ୟତୀତ ପାଟଣାଗଡ଼ରେ ବି ଧୁମଧାମରେ ପାଳିତ ହେଉଛି ମାଙ୍କ ପୂଜା। ସୁନ୍ଦର ତୋରଣ ସାଙ୍ଗକୁ ସବୁଜ ପରିବେଶର ଚିତ୍ରଣରେ ତିଆରି ମଣ୍ଡପ, ପୂଜାରୀଙ୍କ ଚଣ୍ଡିପାଠ ମନ ମୋହିନେଉଛି ଭକ୍ତଙ୍କର, ବେଶ ଭିଡ଼ ଜମୁଛି ଭକ୍ତଙ୍କର। ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।